ସୁପ୍ରଭାତ ପିଲାମାନେ ଆଜି ଆମେ କବିତା ପଢ଼ିବା କହିବି କଥାଟି ଏହାର ଲେଖିକା ହେଉଛନ୍ତି କୁନ୍ତଳା କୁମାରୀ ସାବତ ଲେଖିବା କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ କବି ପରିଚୟ କୁନ୍ତଳା କୁମାରୀ ସାବତ ହେଉଛନ୍ତି ଓଡ଼ିଆ ସାହିତ୍ୟର ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ସମସ୍ତେ ବୁଝନ୍ତି ତ ତାଙ୍କର ଅନ୍ୟ ନାମ ଥିଲା ଉତ୍କଳ ଭାରତୀ ଉତ୍କଳ ଭାରତୀ କଲେ ସମସ୍ତେ କୁନ୍ତଳା କୁମାରୀ ଶବ୍ତଙ୍କୁ ବୁଝିଯାଆନ୍ତି ଗତ ଶତାବ୍ଦୀରେ ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ ତ ଗତ ସପ୍ତାବ୍ଦୀରେ ନାରୀମାନଙ୍କୁ ଶିକ୍ଷା ବା ପାଠ ପଢ଼ିବା ପାଇଁ ଅଧିକାର ନଥିଲା ସେମାନେ ଘରେ କଣ ରହି ରୋଷେଇବାସ କରି ପରିବାରରୁ ଦେଖାଶୁଣା କରୁଥିଲେ କିନ୍ତୁ ସେ ସମୟରେ ସେ ଘର କୋଣରୁ ବାହାରକୁ ବାହାରି ଶିକ୍ଷା କ୍ଷେତ୍ରରେ ଶିକ୍ଷା ପ୍ରାପ୍ତ କରି ସେ ଅନେକ ଯେଉଁ ଚିକିତ୍ସା କ୍ଷେତ୍ରଟି ଶିକ୍ଷାପ୍ରାପ୍ତ କରି ଅନେକ ସୁନାମ ଅର୍ଜନ କରିଥିଲେ ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ ତ କବି ଆଉ ଲେଖକ ଭାବରେ ତାଙ୍କୁ ସେ ବହୁତ ପ୍ରସିଦ୍ଧ ଥିଲେ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି ବହୁତ ଗୁଡ଼ିଏ ଗଳ୍ପ ଲେଖିଛନ୍ତି ଅଞ୍ଜଳି ଅର୍ଚ୍ଚନା ସ୍କୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ ନତୁଣ୍ଡି କାଳିପୋହୂ ପରଶୁଢ଼ୀ ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି ଅଟେ କହିବି କଥାଟି କବିତାରେ ମା ନିଜ ପୁଅକୁ ଓଡ଼ିଆ ଜାତିର କୌରବ ବିଷୟରେ ଚେତାଇ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧନ ଦେଇଛନ୍ତି ତ ଏଇଠି ଯେଉଁ କହିବି କଥାଟି ଏ କଥାଟା କିଏ କହିଛି ମା ତା ପୁଅକୁ କହିଛି ଆଉ କ'ଣ କହିଛି ଓଡ଼ିଶାର ଗର୍ବ ଗୌରବ ବିଷୟରେ କିପରି ଆମ ଓଡ଼ିଶାରେ ବା ଓଡ଼ିଶାର ବୀରମାଟିରେ ବହୁତ ପ୍ରସିଦ୍ଧ କାରିଗର ରାଜା ମହାରାଜା ବୀର ରାଜା ମହାରାଜା କାରିଗର ସବୁ ଜନ୍ମ ହୋଇଛନ୍ତି ଆଉ ତା'ର ସେ ପିଲାଟିର ସମସ୍ତେ ହେଉଛନ୍ତି ପୂର୍ବପୁରୁଷ ଆମର ଯାହା ପୂର୍ବପୁରୁଷ ଅଛନ୍ତି ବା ଆମେ କହି ସେମାନଙ୍କୁ ବାପା ଜେଜେବାପା

କାହା କୁମର ଋତୁ କାହା କୂଳମୁଣି ଜାଣିଛୁ କି ଗଣ୍ଠି ଧନୁ ତ ମା ତା ପୁଅକୁ ବାପା ବୋଲି ସମ୍ବୋଧନ କରିଛେ ଆଜି ବାପା ତୋତେ ଗୋଟେ କଥାଟି କହିବି ତୁ ମନ ଦେଇକି ଶୁଣିବୁ ମାଆ କହୁଛି ତୋତେ ଗୋଟେ କଥାଟି କହିବି ତୁ ତାହା କ'ଣ କରିବୁ ମନ ଦେଇକି ଶୁଣିବୁ କାହା କୁମ ଋତୁ କୁମର ହେଉଛି ପୁଅ କାହାର ପୁଅ ଋତୁ କାହାର କୂଳମୁଣି କାହାର କୂଳର ମଣି ତ ଆମେ କ'ଣ କହୁଛୁ ତ ପିଲାମାନଙ୍କୁ ସମସ୍ତେ ପିତାମାତାମାନେ ତାଙ୍କୁ ମଣି ବୋଲି କହନ୍ତି କାରଣ ସେମାନେ ଆଗକୁ ଯାଇ ପରିବାରକୁ ଆଗକୁ ବଢ଼ାଇବେ ପରିବାରକୁ ନାଁ ଭଲ କାମ କରି ପରିବାର ପ୍ରତି ସମ୍ମାନ ଆଣିବେ ତ ସେମାନଙ୍କୁ ପିଲାମାନଙ୍କୁ ମଣି ବୋଲି କୁହାଯାଏ ତ ତା'ର ମା ପିଲାଟିର ମାଆ କହିଛି ତୁ କାହାର କୂଳମଣି ଜାଣିଛୁ କି ଗଣ୍ଠିଧନ ପୁଅକୁ ସ୍ନେହରେ ଗଣ୍ଠିଧନ ବୋଲି କୁହାଯାଏ ତ ସେ କହିଲେ ତୁ ଜାଣିଛୁ କି ତୁ କାହାର ପୁଅ ଆଉ କାହାର କୂଳମଣି ନିର୍ମଳ ତୁ ହିଁ ସରଗ ତରାଟି ସରଗର ଝରା ଫୁଲ ତ ପିଲାଟିକୁ ସେ ତାର ହୃଦୟକୁ ଗୋଟିଏ ପିଲାର ହୃଦୟ ନିର୍ମଳ ଥାଏ ତାର କିଛି କୁଟକପଥ କି ଅନ୍ୟର ପ୍ରତି ହିଂସାଭାବ କିଛି ନଥାଏ ତ ତୋର ନିର୍ମଳ ହୃଦୟ ପିଲାମାନଙ୍କର ହୃଦୟ ହୋଇଥାଏ ନିର୍ମଳ ତ ନିର୍ମଳ ତୁ ହିଁ ସରଗ ତରାଟି ତାକୁ କାହା ସହିତ ତୁଳନା କରୁଛନ୍ତି ସରଗର ଥିବା ତାରା ସହିତ ସେ ନିଜକୁ ନିଜର ପୁଅକୁ ତୁଳନା କରିଛନ୍ତି ଆଉ ସରଘର ଝରା ଫୁଲ ସରଘରେ ଥିବା ଫୁଲ ଭଳି ତୁ ଅଟେ ହସ ଭାସ ତୋର କୌତୁକ ବାବୁ କି ମଧୁର କି ଡଉଲ ତୋର ଯେଉଁ ହସ ତୋର ଯେଉଁ ଭାଷ ମାନେ ତୋର ଯେଉଁ କଥା ଆଉ କୌତୁକ ଭଳିଆ ତୋର ହସ କଥାବାର୍ତ୍ତା ବହୁତ ମଧୁର ଆଉ ଡଉଲ ଡାଉଲ ଅଟେ ପିଲାମାନଙ୍କର ହସ ପିଲାମାନଙ୍କର କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗିବା ସମସ୍ତେ ଭଲ ପାଆନ୍ତି କାରଣ ସେଥିରେ କୌଣସି କୁଟକପଟ ନଥାଏ ଆଖି ଦୁଇଟି ତୋର ଆନନ୍ଦ ଉଜ୍ଜ୍ୱଳ ଚଞ୍ଚଳତା ପ୍ରତି ଅଙ୍ଗେ ଲବଣୀ ପିତୁଳା ସ୍ନେହ ସୁଧାବଳା ଖେଳୁ ଖେଳୁ ନାନା ରଙ୍ଗେ ତ ଆଖି ଦୁଇଟା ତୋର ଆନନ୍ଦ ଉଜ୍ଜ୍ୱଳ ତ ପିଲାମାନଙ୍କର ମନ ସବୁବେଳେ ଆନନ୍ଦ ହିଁ ଥାଏ ସେମାନେ ସବୁବେଳେ ହସ ଖୁସିରେ ହିଁ ଥାଆନ୍ତି ତ ତୋର ଆଖି ଦୁଇଟାରେ କ'ଣ ଭରିଛି ଆନନ୍ଦରେ ତୋର ଆଖି ଉଜ୍ଜ୍ୱଳ ଦିଶୁଛି ଚଞ୍ଚଳତା ପ୍ରତି ଅଙ୍ଗେ ସେମାନେ କ'ଣ ତାଙ୍କର ସବୁବେଳେ ସେ ଚଞ୍ଚଳ ତାଙ୍କ ମନ ଚଞ୍ଚଳ ଥାଏ ସ୍ଥିର ନଥାଏ ସେମାନଙ୍କର କହିଲେ ତୋର ପ୍ରତି ଅଙ୍ଗରେ ଚଞ୍ଚଳତା ଅଛି ଲବଣୀ ପିତୁଳା ତୁ ସ୍ନେହ ସୁଧାବଳା ତୁ ଗୋଟେ ଲହୁଣୀ ପିତୁଳା ପରି ଲହୁଣୀ ପିତୁଳା ପରି ଆଉ ତୋର ସ୍ନେହ ସୁଧାବଳା ତୋର ସ୍ନେହ ମଧୁର ସୁଦ୍ଧା ମିଠା ଖେଳୁ ଖେଳ ନାନା ରଙ୍ଗେ ତୁ ନାନା ରଙ୍ଗର ଖେଳ ଖେଳି ତୁ ତାର ସମୟ ବିତାଉଥାଉ ଯେହେତୁ ତୁ ଗୋଟିଏ ଛୋଟ ପିଲା ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି ତ ଧୂଳି ମାଟି ତ ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି ପଶୁପକ୍ଷୀ ଯିବ ଦେବତା ଦୌଳ ସଙ୍ଗେ ହ ସଙ୍ଗୀ ସଙ୍ଗୀ ହର୍ଷେ ମାଟି ତୁ କ'ଣ କରୁ ଧୂଳି ମାଟି ସହିତ ଖେଳୁଛୁ ଧୂଳି ମାଟି ସହିତ ଖେଳି ତା ଉପରେ ତୁ କ'ଣ କରୁଛୁ କେତେ ପ୍ରକାର ଚିତ୍ର ଆଙ୍କୁଛୁ ଗଢ଼ି ବସୁଛୁ କେତେ ଜାତି କେତେ ତୁ ଅଜଣତାରେ ବହୁତ ଗୁଡ଼ିଏ ଚିତ୍ର ଆଙ୍କି ଦେଉଛୁ ପଶୁପକ୍ଷୀ ଜୀବ ଦେବତା ଦୌଳ ସଙ୍ଗେ ସଙ୍ଗେ ହର୍ଷ ମାର୍ତ୍ତି ତୁ ସେମାନଙ୍କ ସହିତ ଖୁସିର ସହିତ ତୁ କ'ଣ କରୁଛୁ ପଶୁପକ୍ଷୀ ଜୀବଜନ୍ତୁ ଦେବତା ଦୌଳ ସବୁକିଛି ତୁ ଚିତ୍ର ଆଙ୍କି ଦେଉଛୁ ତାଙ୍କ ସହିତ ଖୁସିରେ ସମୟ ବିତାଉଛୁ କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋଶୀ ବାପ କଥା ତୁ କେବେ ଶୁଣିଛୁ ତୋ କାନରେ ବାପ ଧନ ତୋର ବାପା ଗୋସେଇବାପା ମାନେ ଗୋସେଇ ବାପା ବା ଜେଜେବାପାଙ୍କ କଥା କେବେ ଶୁଣିଛୁ କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା ତ ସେମାନେ କେତେ ମହତ କାମ କରିଛନ୍ତି କେତେ ଯେ ଭଲ କାମ କରିଛନ୍ତି ସେ ଯଦି ତୁ ଜାଣିବୁ ତାହେଲେ ତୋର ଚେତା ବୁଡ଼ିଯିବ ତୁ ଏବେ କ'ଣ କରିଛୁ ଖାଲି ଧୂଳି ଖେଳରେ ମାତି ଯାଇଛୁ ବାପ ଦାଦୀ ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ ମନ୍ଦିର ତୋଳାଇ ପୋଖରୀ ଖେଳାଇ ଗଢ଼ି ନାନା ତୀର୍ଥ ଧାମ ତୋର ବାପା କ'ଣ ଥିଲେ ତୋର ବାପା ଦାଦୀମାନେ ଜେଜେବାପା ଜେଜେମା ତୋର ଥିଲେ ଅତି ବଡ଼ ତାଙ୍କର ବହୁତ ମହତ୍ କାମ କରି ସେମାନେ ତାଙ୍କର ନାମ ରଖିଯାଇଛନ୍ତି ମନ୍ଦିର ତୋଳାଇଛନ୍ତି ପୋଖରୀ ଖୋଳାଇଛନ୍ତି ଆଉ ନାନା ତୀର୍ଥ ଧାମ ମଧ୍ୟ ସେମାନେ ତିଆରି କରିଛନ୍ତି କୋଣାର୍କ ମଥାରେ ଜଗନ୍ନାଥପୁରୀ ଉଡ଼େ ତାଙ୍କର ଲକ୍ଷ୍ୟ ଦେଉଳରେ ସଞ୍ଜ ଆଳତରେ ଜଳେ ତାଙ୍କରି ବତି ତ ଆମର ଓଡ଼ିଶାରେ କୋଣାର୍କ ମନ୍ଦିର ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେଇଛି ଲିଙ୍ଗରାଜ ମନ୍ଦିର ଏତେ ବଡ଼ ବଡ଼ ମନ୍ଦିର କିଏ ତିଆରି କରିଛି ଆମର ପୂର୍ବପୁରୁଷମାନେ ତିଆରି କରିଛନ୍ତି ତ କୋଣାର୍କ ମଥାରେ ଜଗନ୍ନାଥପୁରରେ ଉଡ଼େ ତାଙ୍କର ଛତି ଉଡ଼େ ତାଙ୍କର ବାନା ତାଙ୍କର କୀର୍ତ୍ତି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଲକ୍ଷେ ଦୌଳାରେ ସଞ୍ଜ ଆଳତିରେ ତ ବହୁତ ଯେଉଁ ଲକ୍ଷ ଲକ୍ଷ ଦେଉଳ ଅଛି ଆମ ଓଡ଼ିଶା ମାଟିରେ ସେ ସଞ୍ଜ ଯେଉଁ ଆଳତି ସଞ୍ଜରେ ଆଳତୀ ଆଳତୀ ହୁଏ ଦୀପ ଲାଗେ ଘଣ୍ଟ ବାଜେ ତ ଲକ୍ଷ ଦେଉଳରେ ସଞ୍ଜ ଆଳତୀରେ ଜଳେ ତାଙ୍କର ବତି ମାନେ ତାଙ୍କର ବତି ଜଳେଇବା ତାଙ୍କୁ ସମସ୍ତେ ମନ ପକାନ୍ତି ନଦୀବନ୍ଧ ତାଙ୍କର କିରତି ଥିଲେ ବଡ଼ କାରିଗର ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର ତ ଯେତେ ନଦୀ ବନ୍ଧ ହୋଇଛି ପାରାଥୀପ ବନ୍ଦର କି ଯେତେ ନଦୀ ବନ୍ଧ ହୋଇଛି ସେ ସବୁ ତାଙ୍କରି ହିଁ କିରତି ଆମର ପୂର୍ବପୁରୁଷ ବାପା ଜେଜେମା ବାପାମାନେ ହିଁ ତିଆରି କରିଛନ୍ତି ସେ ଥିଲେ ବଡ଼ କାରିଗର ପଥର ଉପରେ ପଥର ଉପରେ ମଧ୍ୟ ସେମାନେ ଅନେକ ଛବି ଆଙ୍କି ଅପରୂପ ସୁନ୍ଦର ଛବି ଆଙ୍କିଛନ୍ତି ତମେ ଯଦି କୋଣାର୍କ ମନ୍ଦିର ପୁରୀ ମନ୍ଦିର ସବୁ ଦେଖିବ ସେଇ ପଥର ଉପରେ ଅନେକ ଛବି ଅଙ୍କା ଯାଇଛି ପଥରକୁ ଖୋଳି ତ ସେଇ ଯେଉଁ କାରିଗରୀ ଦେଖିଲେ ଦେଶ ବିଦେଶର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ବହୁତ ଦେଶ ବିଦେଶ ଲୋକ ଆସି ଦେଖନ୍ତି ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉରମଣିର ଜାତି ସେ ଯେଉଁ ଯେତିକି ଆମର ରାଜା ଥିଲେ ସେମାନେ ବଡ଼ ବୀର ଥିଲେ ସେମାନେ କାହାକୁ ଡରୁ ନଥିଲେ ବ୍ରିଟିଶ ସରକାର ଯେତେବେଳେ ଆମର ଦେଶକୁ ଶାସନ କଲେ ସେମାନେ ଧର୍ ଅତି ସାହସ ସହିତ ସେମାନେ ଲଢ଼େଇ କରି ନିଜର ଜୀବନ ବଳିଦାନ ଦେଇଛନ୍ତି ସେମାନେ ଥିଲେ ବହୁତ ବଡ଼ ବୀର ଲକ୍ଷେ ଲକ୍ଷେ ରାଜା ଥିଲେ ମଉଡ଼ମଣିର ଜାତି ସେମାନଙ୍କ ଜାତି ଥିଲା ମଉଢ଼ମଣି ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଜାତିତ ତାଙ୍କର ତାଙ୍କ ପୁରୁଷୋତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଜଜାତିକେଶ୍ୱରୀ ଏମାନେ ହେଉଛନ୍ତି ଓଡ଼ିଶାର ବୀର ରାଜାମାନଙ୍କର ନାମ ସେମାନେ ନିଜର ଓଡ଼ିଶାର ଗର୍ବ ଗୌରବକୁ ବଜାୟ ରଖିଥିଲେ महामहाराजा महामहारथी तोर बापा जेजेबापा तो ये महाराजा मान महामहाराजा मैंने कहीं कहला से बहुत वीर थी महामहारथी महावीर मान तोर बापा जेजेबा तो जी महारथी महावीर थे तोर बापा जेजे बापा किए सरी हेब गुण ज्ञान किए सरीहब तेज तो जी गुण ज्ञान थी जी तेज या जी ସେ ବୀରତ୍ୱ ଥିଲା ତାଙ୍କ ସହିତ କିଏ ସରି ମାନେ ସମାନ ହେଇପାରିବ ନାହିଁ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋର ମତ ଯେହେତୁ ତୁ ଓଡ଼ିଆ ପୁଅ ତୁ ସେଥିପାଇଁ କ'ଣ କରିବୁ ମନରେ ସବୁବେଳେ ଗର୍ବ କରିବୁ ଯେ ଯେହେତୁ ତୋର ବାପା ଜେଜେବାପା ମାନେ ଅନେକ ବୀର ଥିଲେ ଅନେକ କାରିଗର ଥିଲେ ତେଣୁ ତୁ ସେମାନଙ୍କୁ मनले गर्व कबु चालकितो मथा नीति मन मन गुणी हेथा पूर्वपुषको कथा तीति मन मन किसे म गुण कु गानु पूर्वपुषको सबैभन्दा मन पक समस्त मन पकाउ भञ्ज जगन्नाथ सामन्त सिंहार सारलादि कविकूल तो पूर्वपुष त सन्तु एक ମନ ନଭୁଲ ତ ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହର ସାରଳାଦି କବି କୂଳ ତ ଭଞ୍ଜ କବି ଜଗନ୍ନାଥ ଦାସ ସାମନ୍ତ ସିଂହର ସାରଳା ସାରଳାଦି ଏମାନେ ହେଉଛନ୍ତି କବି ସାରଳା ଦାସ ଆମର ଓଡ଼ିଶାର କବି ତାଙ୍କ ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ ଏ କଥା ମନ ନଭୁଲୁ ସେମାନେ ହେଉଛନ୍ତି ତୋର ପୂର୍ବପୁରୁଷ ତାର ସନ୍ତାନ ହେଉଛି ତୁ ତେଣୁ ଏ କଥା କେବେ ମନ ନଭୁଲୁ ତ ଏଇଟା କେବଳ ଯେ ସେ ମାଆ ତାଙ୍କର ପୁଅକୁ କହି ନାହାଁନ୍ତି ଏଇଟା ହେଉଛି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ହେଉଛି ଏ କବିତା ଆମେ ଯେହେତୁ ଓଡ଼ିଆ ପୁଅ ତେଣୁ ଆମର ପୂର୍ବପୁରୁଷମାନେ ହେଉଛନ୍ତି ସେମାନେ ତ ସେମାନଙ୍କ ଗର୍ବ ଗୌରବକୁ ବଜାଇ ରଖିବା ଏବଂ ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ତ ଆଜି ପାଇଁ ଏତିକି ଧନ୍ୟବାଦ